ଶୀତଳା ଆସିଗଲା ଆସିଗଲା ଆପଣମାନଙ୍କ ଅଞ୍ଚଳକୁ ଆସିଗଲା ପ୍ରେମ କୁମାର ଦିବାନଙ୍କର ନୂଆ ପ୍ରେମ ଫର୍ମୁଲା ବନ୍ଧୁଗଣ ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ ଯେଉଁମାନେ ପ୍ରେମ କରିଛ ଶୁଣ ଯେଉଁମାନେ ପ୍ରେମ ନ କରିଛ ଶୁଣ ଯେଉଁମାନେ ପ୍ରେମ କରି କରି ଫେଲ୍ ହେଇଛ ଶୁଣ ଏବଂ ଯେଉଁମାନେ ପ୍ରେମ କରିବାକୁ ଯୋଜନା କରିଛ ସମସ୍ତେ ଶୁଣ ଆପଣମାନଙ୍କ ନିକଟସ୍ଥ ଯୁବତୀପୁର ବଜାରରେ ପ୍ରଥମ ଥର ପାଇଁ ଖୋଲିଲା ପ୍ରେମ ଶିକ୍ଷା କେନ୍ଦ୍ର ମାନେ ଲଭ୍ କୋଚିଂ ସେଣ୍ଟର LCC ବୈଜ୍ଞାନିକ ପଦ୍ଧତିରେ ଜର୍ମାନ ଫର୍ମୁଲାରେ ପ୍ରେମ ଶିକ୍ଷା ପାଇଁ ଅତି ଶୀଘ୍ର ଯୋଗାଯୋଗ କରନ୍ତୁ ଆମ ଠିକଣା ହେଲା 8 ଯୁବତୀପୁର ପୋଷ୍ଟ ନାରୀଜଙ୍ଘା ଭାୟା ଶାଳିପଟା ଜିଲ୍ଲା ସୁନ୍ଦରୀଗଡ଼ ନାମ ଲେଖା ପାଇଁ ଅତି ଶୀଘ୍ର ଯୋଗାଯୋଗ କରନ୍ତୁ ବନ୍ଧୁଗଣ ଲିମିଟେଡ୍ ସିଟ୍ ବିଶେଷ ସୂଚନା ଦିବ୍ୟାଙ୍ଗ ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ରିହାତି ଅଛି ସ୍ୱତନ୍ତ୍ର ରିହାତି ଖାଲି ପ୍ରେମ ପ୍ରେମ ଫର୍ମୁଲା ଖାଲି ଓନ୍ଲି ଲଭ୍ ପ୍ରେମ ଫର୍ମୁଲା ପ୍ରେମ ଆଚ୍ଛା କିଲେ ନବୁ ନା ଆଧା କିଲେ ନବୁ ଡବା ବାଲା ନବୁ ନା ସିଲ୍ ବାଲା ନବୁ ବୋତଲ ବାଲା ନବୁ ନା ବଡ ଜାର ବାଲା ନବୁ ନରମ ବାଲା ନବୁ ନା ହାର୍ଡ ବାଲା ନବୁ କେମିତି ପ୍ରେମ ନବୁ କହତେ ପ୍ରକାରିଆ ପ୍ରେମ ରଖ ତା ଭିତରେ ଗୋଟେ ଭଲ ପ୍ରେମ ଦେଖିଦେଉ ନା ଆଉ ତାହେଲେ ପଇସା ଦେ ପଇସା ମୁଁ ଆଣୁନି ଆଉ କଣ ବା ଘରୁ ଚାଉଳ ନୁଚିକି ନେଇଯାଇଛି ଏଇ ଚାଉଳ ନେଇକି ମତେ ଗୋଟେ ପ୍ରେମ ମୋର ବୁଝିଲା ଲଳା ଚାଉଳ ତାକେ ଧରିକିରି ପ୍ରେମ ନବାକୁ ଆସିଛି ଶଳା ଦେଖୁଛି ଏଇଟା ସୁଦୁ ଜାଡିଟାରେ ଟୋଟାଲାରେ କିଛି ନାହିଁ ତୁ ମତେ କଣ ଭାବିଲୁ ତୁ ମତେ କଣ ଭାବିଲୁ ଦହିବରା ଆଳୁଦମ ଆଇସକ୍ରିମ ବାଲାଙ୍କ ଭଳିଆ ମୁଁ ବୁଲି ବୁଲି ପ୍ରେମ ବିକୁଛି କଣ ଦଉଛ ନା ଟିକିଲି ଅରୁଆ ବାଳ ଦେଇକି ତୁ ମତେ ଟିକିଲି ସେଫ୍ଟି ପିନ୍ ଦଉଛି କଣ ଦଉଛ ଖାଲି ପ୍ରେମ ଦଉଛି ଖାଲି ପ୍ରେମ ଦଉନା କୋଉଠି ରଖୁଛ ଦିଅ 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 କୋଉଠି ଦେଖିବା କିଣିଦିଆ ପ୍ରେମ ହେଲା ଟିକେ ରହିଥିବ ମୁଁ ଯୋଉ ତମ ଉପରେ ପ୍ରେମ ନେବି ସେ ପ୍ରେମଟାକୁ ମୁଁ କିଣିକି ଖାଇବି ମାନେ ଗୋଟା ସୁଦ୍ଧା ଖାଇବି ନା ଚୋପା ଛଡେଇ ଖାଇବି ଚୁଚିମିକି ଖାଇବି ନା ଚୋବେଇ ଖାଇବି ହଉ ଶୁଣ ତମେ ଯଦି ଚାଉଳ ନ ନେଇକି ପ୍ରେମ ନ ଦବ ତାହେଲେ ମତେ ବାକିରେ ଗୋଟେ ପ୍ରେମ ଦେଇଦିଅ ମୁଁ କାଲି ଆଇଲେ ତମେ ବାକି ପଇସା ଦେବି କଣ ହେଲା ବାକିରେ ପ୍ରେମ ନବୁ କାଲି ଆସିଲେ ପଇସା ଦେଇଦବୁ ଧରିକି ଖାଇବୁ ନାଇଁ ପ୍ରେମଟାକୁ ଧରିକି ଖାଇବୁ ଆରେ ଚପ୍ ଯା ପ୍ରେମ ଫ୍ରେମ କିଛି ନାହିଁ ଭାଇ ତୁ ମତେ କଣ ଭାବିଲୁ କଣ ଭାବିଲି ବେ ଦେଖୁଛୁ ମୋର ଯୋଉ ପରିସ୍ଥିତି ପଇସା ନାହିଁ ବୋଲି ଚାଲି ଚାଲି ବୁଲି ବୁଲି ମୁଁ ମୋ ପ୍ରେମ କୋଚିଂ ସେଣ୍ଟରର ପ୍ରଚାର କରୁଛି ତା ଦେହରେ ତୁ ମୋତେ ପ୍ରେମବାଲା ଡାକି ସାରିଲୁଣି ପ୍ରେମବାଲା ବେ ଚିହ୍ନିଛୁ ମୋତେ ମୋ କ୍ୱାଲିଫିକେସନ ଜାଣିଛୁ ତମର କେସନ ଅଛି କ୍ୱାଲିଫିକେସନ ସେଟା କେଉଁଠୁ ବେ ମୁଖି କ୍ୱାଲିଫିକେସନ ସେଟା ଖାଆନ୍ତି ନା ବେ କହିଲା ଖାଆନ୍ତି ଖାଆନ୍ତି ନା ଧରିକି ଚୋବାନ୍ତି ବେ କହିଲା ଖାଆନ୍ତି I am the PhD of Special Love from Hotas University. ଯା ପ୍ରେମ ଫ୍ରେମ ଏଠି କିଛି ନାହିଁ କୁଆଡୁ ଗୋଟେ ଚାଲି ଆସିଲା ଜାଡି ଟୋଟାଲ ଜାଡିଟା କାନ୍ଦିଲୁ କାହିଁକି କାନ୍ଦିଲୁ କାହିଁକି ତମେ କାହିଁ ଚାଉଳ ନେଇକି ପ୍ରେମ ଗୋଟେ ଦବନି କହ କାନ୍ଦିଲୁ କାହିଁକି ତୁ କାହିଁକି ମନା କରୁଛ ପ୍ରେମ ଦବନି ଚାଉଳରେ କିନ୍ତୁ ବୋଉଲ ମୋର ବୁଝିଲା ପାଟି ବାଟେ ବୋଉଥିଲା ଠିକ ଅଛି ଆଉ ଆଖି ବାଟେ ହୁଆ ନା ଆଚ୍ଛା ତୁ ନାଁ କଣ କହିଲୁ ତମେ ତ କହୁଛ ଚାଉଳ ନେଇକି ପ୍ରେମ ଦବନି ମୁଁ କାହିଁ ମୋ ନାଁ କହିବି କହିବିନି ହଉ କାହିଁକି ନା କାହିଁକି ନା ତୋ ନାଁଟା କଣ ମୁଁ ଦେବି କହ କହ ପ୍ରେମ ଦେବି ତୁ ନବୁ ମୋ ନାଁ କହିଲେ ଦବ ଦବ ହତେ ଦବ ହଁ ଦେବି କହ କହୁଛୁ ମୋ ନାଁ ନୁହଁ ବଢିଆ ନାଁଟେ ମୁଁ ବା ଦେଇଛି କଣ ମୋ ନାଁ ହଉଛି ନିର୍ମୂଳି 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 ଲତା ନିର୍ମୂଳି ଲତା ଭଲ ହେଲି ନିର୍ମୂଳି ଲତା ବାହାରୁ ଶଳା କଣ କରିବ ଯଦି 1200 ମୂଲିଆ 12 ବର୍ଷ ଧରି ଚାଇନା ଟର୍ଚ୍ଚ ଧରି ଖୋଜିବେ ତଥାପି ତ ମୂଳ ପାଇବେନି କହିଲା ନିର୍ମୂଳି ଲତା ଯା ଏଠି ପ୍ରେମ ଫ୍ରେମ କିଛି ନାହିଁ ଯାବେ ଦେଖିଲା ପ୍ରେମ ନବାକୁ କି ଡହଳ ବିକଳ ହଉଛି ମୁଁ ବି ଝିଅ ପିଲାଙ୍କ ଦୁଃଖ ଦେଖି ସହିପାରେ ନାଲ ନିର୍ମୂଳି
ଝିଅ ପିଲାଙ୍କୁ ସାହାଯ୍ୟ କରିବାକୁ ଯାଇ ଏମିତି ଅନେକ ଥର ଦୁଃସାହସିକ କାମ କରିଛି। ଛକ ବଜାର ରାସ୍ତାଘାଟ ସବୁ ଜାଗାରେ ମାଡ଼ ଖାଇଛି। ମାଡ଼ ଖାଇ ଖାଇ ମୋ ଦେହରେ ଏମିତି ଭେଦି ଗଲାଣି ଯେ ଝିଅ ପିଲାଙ୍କ ନରମ ହାତ ଟିକେ ମୋ ଗାଲରେ ନ ବାଜିଲେ ମୋତେ ଆଉ ଭଲ ଲାଗୁନି। ବିଧା ଚାପୁଡ଼ା ଗଇଟା ଚପଲ ହିଲ୍ ସବୁ ଭେରାଇଟିର ମାଡ଼ ମୁଁ ଟେଷ୍ଟ କରିସାରିଛି। ଛତା ଛତରା ବଜାରୀ ବେହିଆ ଲଫଙ୍ଗା ବାତେରା ଯେତେ ପ୍ରକାର ସବୁ କ୍ଲିଷ୍ଟ ଶବ୍ଦ ଝିଅ ପିଲାଙ୍କ ଡିକ୍ସନାରୀରେ ଅଛି ସବୁ ପ୍ରକାର ମୁଁ ଶୁଣିସାରିଛି। ତା ଛଡ଼ା ଏଇଟା ତ ଜାଣି ତା କିଛି ଜାଣିପାରୁନି ଆଉ ଖାଲି ବହି ଯାଉଛି। ଦେଖିବା ଏଇଟା ଗୋଟେ ଟେକ୍ନିକ୍ ଆପ୍ଲାଏ କରିଦେବା କ'ଣ ହେଉଛି ଦେଖିବା। ଓ ଏ ନିର୍ମଳି ପ୍ରେମ ନବୁ ନାଇଁ ଆଖି ବୁଝି ଠିଆ ହ ଆଖି ବୁଝିଲେ ଆଉ ସେ କଥା ତଳୁ କହୁନ କେତେ କାନ୍ଦିଲି ହଉ ଆଖି ବୁଝି ନିର୍ମୂଳି ନେଲୁ ପ୍ରେମ ଦେଲ ହଁ ଛୁଇଁବାଟାକୁ କହନ୍ତି ଟଚ ତୋର କୋଉ ଜାଗାକୁ ଛୁଇଁଲୁ ଜାଣିପାରିଲିନି ମତେ ତମେ ଛୁଇଁଲ କାଇଁ କେତେବେଳେ ମୁଁ ତ ଜାଣିନି ଇଏ ଟିକେ ଆଗରୁ ମଶାନା ମାଛ ଗୋଟେ ଏଇଠି ଗାଲରେ ବସି ସଲସଲ କରୁଥିଲା ଏଇପଟେ ସଲସଲ କରୁଥିଲା ଜାଣିଛି ତମେ ଛୁଇଁ ମୋ କିସ୍ଟାକୁ ମାଛି ବସିଲା ଭଳିଆ ସଲସଲ ଲାଗିଲା ହଉ ହେଲା ଏଲସିସି ଏମଡି ପ୍ରେମ କୁମାର ଦେବା ନା ଆଉ ଗୋଟେ ନୂଆ ଟେକ୍ନିକ୍ ଆପ୍ଲାଏ କରିବ ନିର୍ମୂଳି ଆଜ୍ଞା ଏଥର ଠିଆ ହେଇକି ନେଇ ଆଖି ଖୋଲିକି ନେଇ ଦେଖ ଆଖି ଖୋଲେ ମୁଁ ଦେଖିପାରି ନା କିନ୍ତି ତମେ କଣ ମତେ କୁଣ୍ଠେଇବ କହିଲେ ଏମିତି ପୁଣି ଗାଲୁ କଣ ଦାନ୍ତେଇ ଦେଲ ମତେ ସେଇ କଥା କହୁନା ବୁଝିଲି ପ୍ରେମ ହେଲା ମୁଁ ଭାବିଲି ଏଇ ପ୍ରେମଟା ମଟର ବାଦାମ ବିସ୍କୁଟ କି ଗୁପଚୁପ ଆଇସକ୍ରିମ ଭଳିଆ ଖାଇବା ଜିନିଷ ହେଇଥିବ ନା ଏତେ ଯାଉଛି ଇନ୍ତିଆ ପ୍ରେମ ହଁ ତ ବା ତତେ ଶିଖେଇ ଯାଇଛି ଧରିକି ଖାଇବୁ ପ୍ରେମ ହେଲା ହତ କଥା କହିବି ତମ ପ୍ରେମ ସିନା ଖାଇ ହଉନି କିନ୍ତୁ ବଢିଆ ଲାଗୁଛି ଦିଅ ଛୁଞ୍ଚି ଦିଅ ଦିଅ ପ୍ରେମ ଦିଅ ଦିଅ ଏମିତି ଡହଳ ବିକଳ ହଉ ନା ଯେମିତି ନଙ୍କ ଦୁର୍ଭିକ୍ଷ ପଡ଼ିଛି ଏମିତି ଡହଳ ବିକଳ କାହିଁ ହେଉଛୁ ନା ବୁଝିଲି ନା ନିର୍ମୂଳି ମୋ ଜୀବନରେ ମୁଁ ଅନେକ ଝିଅମାନଙ୍କୁ ଦେଖିଛି କିନ୍ତୁ ତୋ ଭଳିଆ ତୋ ବଡିର ରେଜିଷ୍ଟାନ୍ସ ପାୱାରଟା ବହୁତ ଅଧିକା ମାନେ ଧରୁ ଧରୁ କେଚପ କରି ନେଉଛୁ ତୋ ଭଳିଆ ଝିଅ ମୋର ଦରକାର ବୁଝିଲା ନିର୍ମୂଳି ଗୋଟେ ପ୍ରେମ ମାଗୁଛୁ କ'ଣ ବି କେତେଟା ତୋ ବା ବାକ୍ସରୁ ହଜାରେ ଟଙ୍କା ନେଇକି ଆସିବୁ ଆମ ଏଲସିସିରେ ନାଁ ଲେଖେଇବୁ ପ୍ରେମ ପାଠ ପଢିବୁ ବର୍ଷ ଶେଷରେ ଝୁଡ଼ିରେ ଝୁଡ଼ିରେ ପ୍ରେମ ନେଇକି ଯିବୁ ଆଉ ଗୋଟେ ମାଗୁଛୁ କ'ଣ ହଁ ବଢିଆ ହବ ମୋ ବାକୁ ଏଇଠି ଚାବି ରଖୁଛି ମୁଁ ନୁଚେକି ଦେଖିବି ଦେଖିବି ଖୋଜିକି ଆଣିବି ଚାବି ଆଣିକି ହଜାର ଟଙ୍କା କିଣି ଆସି ଆଉ ମୋ ବାକୁ ଗୋଟେ ବଡ ସିଲଟ ଆଣିକି ଦେବ ହେଲା ସିଲଟ ଆଣିକି ହେଲେ ପାଠ ପଢିବାକୁ ଯିବି ହଁ ସିଲଟ କାହିଁକି ଆଣିବୁ ତୋ ବା କହିବୁ ଗୋଟେ ବ୍ଲାକ୍ ବୋର୍ଡ କିଣିଦବ ତାକୁ ଟେକିକି ମୁଣ୍ଡେଇକି ଆସିବୁ ତୋର ତ ଯୋଉ ଚାଲି ବଢିଆ ଲାଗୁଛି ବୁଝିଲା ସେ ବ୍ଲାକ୍ ବୋର୍ଡ ଧରିକି ଆସିବ ପ୍ରେମ ପାଠ ପଢିବୁ ଛେନା ଗୁଡ଼ଟା କରିବୁ ରାଗୁଛ କାହିଁକି ଆରେ ପ୍ରଥମ ଦିନ ତୁ ନାଁ ଲେଖେଇବୁ ତାପର ଦିନ ଠ ମଡ଼େଇବୁ ତାପର ଦିନ ଢକଢକି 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 ପିଇଯିବୁ ଆଲେ ହଜମ କରିବୁ ତ ଭଲ ତା ନହେଲେ ପେଟ ଫୁଲିବ ନିର୍ମୂଳି ଚ